ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ମୋ ଝିଅ ସ୍କୁଲରୁ ଆସିଗଲାଣି ଆଉ ସେ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ପୁରା ଘରଟାକୁ ହସ୍ପିଟାଲ ବନେଇ ଦେଇଛି। ତ ଏଇଠି ଦେଖନ୍ତୁ, ତାର ଗୋଟେ ଟେବୁଲ ଉପରେ ଷ୍ଟେଥ। ଦେଖି ବାବୁ, ମୁହଁ ଦେଖା। ଦେଖ, ଗୋଟେ ବେକରେ ପକା ହେଇଛି ଷ୍ଟେଥ ଆଉ ଗୋଟେ ସାଇଡ଼ରେ ରଖା ହେଇଛି। ଦୁଇଟା ଷ୍ଟେଥ ତମର। ଆଚ୍ଛା, ଏଇଠି କ'ଣ ଚାଲିଛି? ପ୍ରେସକ୍ରିପସନ୍ ବନଉଛ? ହଁ। ଦେଖିବା ଟିକେ ପ୍ରେସକ୍ରିପସନ୍ଟା। ଏଇଠି ଏଇଠି ଟ୍ରିଟମେଣ୍ଟ କେରକମ ହେବ ଆଉ ତାଙ୍କ ତାଙ୍କ ସେମାନଙ୍କ ନାଁ ଲେଖା ହେଉଛି। ଆଚ୍ଛା, ଟ୍ରିଟମେଣ୍ଟ ପାଇଁ ଲେଖା ହେଉଛି ସବୁ। ତମ ପେସେଣ୍ଟ କେତେ ଜଣ ଅଛନ୍ତି ଦେଖେଇବା ଟିକେ। ଏତେ ସାରା ପେସେଣ୍ଟ ଅଛନ୍ତି। ବହୁତ ସାରା ପେସେଣ୍ଟ ଅଛନ୍ତି। ଆଚ୍ଛା, ୟାଙ୍କର କ'ଣ ହେଇଛି? ଅକ୍ସିଜେନ୍ ଚାଲିଛି ନା କ'ଣ ୟାଙ୍କର? ଆଚ୍ଛା, ଏଠି ପତଲୁଙ୍କର ଅକ୍ସିଜେନ୍ ଚାଲିଛି ଆଉ ଏମାନଙ୍କୁ ସବୁ ଜ୍ୱର ହେଇଛି। ଆଚ୍ଛା, ଅଲଗା ଅଲଗା ଡିଜିଜ୍ ବି ଅଛି କି? ଆଚ୍ଛା, ଆଉ ୟାଙ୍କର କ'ଣ ହେଇଛି? ୟାଙ୍କର ଗୋଟେ ବେବି ହେଇଛି। ବେବି ହେଇଛି। ୟାଙ୍କ ବେବିକୁ ଟିକେ ଦେଖେଇବ ଆସିକି? ସେଇଠି ଦେଖ। ଆଚ୍ଛା, ଏଠି ଅଛନ୍ତି ଉପରେ। ଏଇ ବେବିଟା ୟାଙ୍କର? ବହୁତ ସୁନ୍ଦର। ଆଉ ଡକ୍ଟର ମ୍ୟାଡ଼ାମ୍, ଟିକେ ଆସିକି ଦେଖେଇବ ତମର କ'ଣ କ'ଣ ସବୁ ଡାକ୍ତରୀ ଜିନିଷ ଅଛି, ତମେ କେମିତି ସବୁ ଟ୍ରିଟମେଣ୍ଟ କର। ଆଚ୍ଛା, ଏଇଥିରେ ସବୁ ଜିନିଷ ରଖିଛ। ଆଚ୍ଛା, ଗୋଟେ ଗୋଟେ କରିକି କହିବ। ଇଏ କଟନ ଅଛି। ଆଚ୍ଛା, କଟନ ଅଛି। ଏଇଟା କେଉଁ କାମରେ ଲାଗେ? ଇଞ୍ଜେକ୍ସନ୍ ଦେବା ବେଳେ କାମରେ ଲାଗେ କ'ଣ? ହଁ। ଆଚ୍ଛା। ବ୍ୟାଣ୍ଡେଜ କରିବା ସମୟରେ ବି କାମରେ ଲାଗେ। ବ୍ୟାଣ୍ଡେଜ୍ କରିବା ସମୟରେ ବି କାମରେ ଲାଗେ? ହଁ। ଆଚ୍ଛା, ଆଉ କ'ଣ କ'ଣ ସବୁ ରଖିଛ ଦେଖାଅ। ଏଇଟା ଦବାଇ। ଏଇଟା ମେଡ଼ିସିନ୍ ଅଛି। ଆଚ୍ଛା, ଆଉ କ'ଣ ରଖିଛ ଦେଖାଅ ଟିକେ। ଏଇଟା କ'ଣ? ପ୍ଲେଟ୍। ଆଚ୍ଛା, ତାପରେ ଆଉ କ'ଣ ରଖିଛ ସବୁ ଦେଖାଅ ଟିକେ ଆମକୁ। ଏଇଟା କ'ଣ? ଚିମୁଟା? ଏଇଟା ଦାନ୍ତର ଚିମୁଟା। ଆଚ୍ଛା, ଏଇଥିରେ ଦାନ୍ତ ବାହାର କର ତମେ? ହଁ, ଏଇଟାରେ ଏଇଟାରେ କିଳା ବି ବାହାର କରନ୍ତି ଆଉ ଦାନ୍ତ ବି। ଆଚ୍ଛା, ଏଇଥିରେ ସବୁ ଦାନ୍ତରେ କିଛି ହେଇଥିଲେ ଏଇଥିରେ ସଫା କରନ୍ତି ନାଇଁ? ଆଚ୍ଛା, ଆଉ କ'ଣ ରଖିଛ? ଏଇଟା ଇଞ୍ଜେକ୍ସନ। ଇଏ ଇଞ୍ଜେକ୍ସନ୍ ଅଛି? ଦେଖାଅ ଟିକେ ଭଲ କି। ଆଚ୍ଛା, ଇଏ ଇଞ୍ଜେକ୍ସନ୍ ଅଛି। ଆଉ କ'ଣ ସବୁ ରଖିଛ ଦେଖାଅ। ଏଇଟା ଯେବେ ହାଇ ପ୍ରେସର ବଢ଼େ ତ ସେଇଟାର। ଆଚ୍ଛା, ଏଇଟା high pressure, low pressure check କରିବା ପାଇଁ। ଠିକ୍ ଅଛି। ଆଉ ସବୁ କ'ଣ ଅଛି ଦେଖାଅ ଟିକେ। ଏଇଟା ସିଜର ଅଛି। ଏଇଟା ସିଜର ଅଛି। ଆଚ୍ଛା, କାଟିବା ପାଇଁ କଇଁଚି। ଆଉ କ'ଣ ଅଛି? ଏଇଟା ଡିଜିଟାଲ ଥର୍ମୋମିଟର, ଏଇଟା ଫୋରହେଡରେ ଲଗାଇବା। ଆଚ୍ଛା, ଡିଜିଟାଲ ଥର୍ମୋମିଟର ଫରହେଡ଼ରେ ଲଗେଇକି ଜାଣି ହୁଏ। ଆଚ୍ଛା, ଆଉ କ'ଣ ଅଛି? ଏଇଟା ହ୍ୟାଣ୍ଡ ୱାଶ। ଆଚ୍ଛା, ଏଇଟା ହ୍ୟାଣ୍ଡ ୱାଶ୍ ନା? ଆଚ୍ଛା, ଏଇଟା ହ୍ୟାଣ୍ଡ ୱାଶ୍। ହଁ। ହୁଁ ହୁଁ ହ୍ୟାଣ୍ଡ ଏଇଟା ୱାଶ୍। ସୁଇ, ଏଇଟା ସୁଇ ଲଗେଇବା ନା କି ଦାନ୍ତ କାଢ଼ିବାର ଯାହା ବି ହଉ, ଯେବେ ତାପରେ ତାକୁ ଲଗାଇକି ଆଚ୍ଛା, ସଫା କିଛି ବି କରନ୍ତି। କାମ କରିବା ଆଗରୁ ଏହାକୁ ହାତ ସଫା କରିବା ଆଉ କରିସାରିବା ପରେ ବି ହାତ ସଫା କରିବା ପାଇଁ। ଆଚ୍ଛା, ଠିକ୍ ଅଛି। ଆଉ କ'ଣ ଅଛି? ଏଇଟା ହତଡ଼ି ଅଛି। ହାତଡ଼ି ଅଛି। ଆଉ ଆଚ୍ଛା। ୟାକୁ ଯେବେ ଏଇଟା ବେଣ୍ଡ ହେଇଯାଏ, ତାକୁ ଏରକମ କରିକି ତାକୁ ସିଧା କରିଦିଅନ୍ତି। ଆଚ୍ଛା, ନିରେ କିଛି ପ୍ରୋବ୍ଲେମ୍ ହେଲେ ଏଇଟାରେ ହାତୁଡ଼ି ଲଗେଇକି ତାକୁ ସିଧା କରିବାର ଅଛି। ଆଚ୍ଛା, ଡକ୍ଟର ମ୍ୟାଡ଼ାମ୍, ଆପଣ କେମିତି ଇଞ୍ଜେକ୍ସନ୍ ଲଗାନ୍ତି ଆମକୁ ଟିକେ ଲଗେଇକି ଦେଖେଇବେ? ଟିକେ ଲଗେଇକି ଦେଖାନ୍ତୁ ନା କେମିତି ଲଗାନ୍ତି। ଆଚ୍ଛା, ୟାଙ୍କୁ ଏବେ ଲଗେଇକି ଦେଖେଇବେ। ଠିକ୍ ଅଛି, ଟିକେ ଦେଖାନ୍ତୁ ନା କେମିତି ଲଗାଉଛନ୍ତି। ଆଚ୍ଛା, ସିଏ ଏବେ ଇଞ୍ଜେକ୍ସନ୍ ଲଗେଇବ। କେମିତି ସେ ଲଗାଏ ସେଇଟା ଦେଖାଉଛି ମୋତେ। ଦେଖାନ୍ତୁ। ଏବେ ଏଠି କ'ଣ କଲେ? କଟନରେ ମେଡ଼ିସିନ୍ ଲଗେଇଛନ୍ତି। ଆଚ୍ଛା, ଫିର୍? ଆଚ୍ଛା, ଏମିତି ଦିଅନ୍ତି। ଡକ୍ଟର ମ୍ୟାଡ଼ାମ୍, ଆପଣଙ୍କ ହସ୍ପିଟାଲ, ଆପଣଙ୍କର ଏଇସବୁ ପେସେଣ୍ଟମାନଙ୍କୁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣ ବହୁତ ଭଲ ଇଞ୍ଜେକ୍ସନ୍ ଦେଉଛନ୍ତି, ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମକୁ ଯେତେବେଳେ ଜରୁରୀ ପଡ଼ିବ, ଆମେ ଆପଣଙ୍କୁ ଡକେଇବା ଆଉ ଆପଣ ଆସିବେ। ହଁ। ଆଉ ଆପଣ କିନ୍ତୁ ଇଞ୍ଜେକ୍ସନ୍ ବହୁତ ଭଲ ଦେଉଛନ୍ତି। Thank you. ଏଇଟା ହାଇ ପ୍ରେସର ଆଉ ସ୍ଲୋ ପ୍ରେସର। ହାଇ ପ୍ରେସର ଆଉ ଲୋ ପ୍ରେସର ମାପିବା ପାଇଁ। ହଁ। ଟିକେ ଆମକୁ ମାପିକି ଦେଖେଇବେ? ଆପଣ କେମିତି ମାପୁଛନ୍ତି ଆମେ ଟିକେ ଦେଖିବା। ଆଚ୍ଛା, ଏଇଟା ଏମିତି ଲଗେଇ ଦିଅନ୍ତି। ତାପରେ କ'ଣ ହବ? ପରେ ଦୁଇଟା ସେ ତେବେ ଯେବେ ସେ ଟିକେ ଯେତେବେଳେ ହାଇ ପ୍ରେସର, ଲୋ ପ୍ରେସର ହେଇଥିବ, ସେଇଥିରେ ଅଟୋମେଟିକ୍ ଆସିଯିବ ଲେଖା। ଏଇଟା କ'ଣ ଡିଜିଟାଲ ରଖିଛନ୍ତି ଆପଣ? ହଁ, ଏଇଟା ସବୁ ଡିଜିଟାଲ। ଆପଣଙ୍କ ପାଖରେ ସବୁ କିଛି ଡିଜିଟାଲ। ଆଚ୍ଛା, ବହୁତ ଭଲ ଜିନିଷ ରଖିଛନ୍ତି। ବହୁତ ଭଲ ଲାଗିଲା ଆପଣଙ୍କର ହସ୍ପିଟାଲ ଆଉ ଆପଣଙ୍କର ହସ୍ପିଟାଲର ସବୁ ଜିନିଷ ଦେଖିକି। ଆଉ ଏ ନ୍ୟୁ ବେବି ଯେଉଁ ଆପଣ କରେଇଛନ୍ତି, ଇଏ କ'ଣ ଅପରେସନ୍ କରିକି କରେଇଛନ୍ତି? ଆଚ୍ଛା, ଆପଣ ନିଜେ ଅପରେସନ୍ କରନ୍ତି? ଆଚ୍ଛା, ଠିକ୍ ଅଛି। ଆମର ଯେତେବେଳେ କିଛି ଜରୁରୀ ପଡ଼ିବ, ଆପଣ ଆସିବେ? ହଁ। ଆଚ୍ଛା, ଠିକ୍ ଅଛି। ତ ଏତେ ସାରା ଜିନିଷ ଦେଖିଥିବାରୁ ଧନ୍ୟବାଦ। Thank you. Video ଭଲ ଲାଗିଲେ ଲାଇକ୍ କରିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। Thank you, bye. ତ ଫ୍ରେଣ୍ଡସ୍, ଏବେ ମୋ ଝିଅ ପୁରା ତାର ହସ୍ପିଟାଲରେ ବ୍ୟସ୍ତ ରହିଛି ତାର ପେସେଣ୍ଟମାନଙ୍କ ସହିତ ଟ୍ରିଟମେଣ୍ଟରେ। କାହାକୁ ଅକ୍ସିଜେନ୍ ଲଗେଇଲାଣି, କାହାର ପ୍ରେସର ଚେକ୍ କଲାଣି, ଲାଗି ପଡ଼ିଛି ପୁରା। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନେ ଟିକେ ତାକୁ ସପୋର୍ଟ କଲେ ତାକୁ ଆହୁରି ଭଲ ଲାଗିବ, ଖୁସି ଲାଗିବ। Thank you.